ଚତୁର୍ଥ ଟି-20 ମ୍ୟାଚ୍ ଜିତି ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଆଜି ଖେଳାଯିବ ଶେଷ ମ୍ୟାଚ୍। ଟିମ୍ ଇଣ୍ଡିଆ ଚତୁର୍ଥ ଟି-20 ମ୍ୟାଚ୍କୁ 59 ରନ୍ରେ ଜିତାଇ ନେଇଛି। ଏହି ମ୍ୟାଚ୍ ଜିତି 5 ଟିକିଆ ଟି-20 ମ୍ୟାଚ୍ ସିରିଜ୍କୁ ନିଜ ନାମରେ କରିନେଇଛି। ଟିମ୍ ଇଣ୍ଡିଆ ସିରିଜ୍ରେ 3-1ରେ ଆଗୁଆ ରହିଛି। ସିରିଜ୍ର ଶେଷ ମ୍ୟାଚ୍ ଆଜି ଫ୍ଲୋରିଡାରେ ଖେଳାଯିବ। ଚତୁର୍ଥ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 191 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 19.1 ଓଭରରେ 132 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଅଭେଶ ଖାନ୍ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଏହି ମ୍ୟାଚ୍ରେ ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ଯାହାକି ଫିଲ୍ଡ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ ଆରମ୍ଭ କରିଥିଲେ। ଉଭୟ ପ୍ରଥମରୁ ଖେଳି 53 ରନ୍ରେ ଭାଗିଦାରୀ କରିଥିଲେ। ତେବେ ପଞ୍ଚମ ଓଭରରେ ରୋହିତଙ୍କୁ ଆଉଟ୍ ହୋଇଯାଇଥିଲେ। ତେବେ ରୋହିତ 16ଟି ବଲରୁ ଦୁଇ ଚୌକା ଏବଂ ତିନି ଛକା ବଳରେ 33 ରନ୍ କରି ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟକୁମାର 14ଟି ବଲରୁ 24 ରନ୍ରେ ଏକ ଚୌକା, ଦୁଇ ଛକା ରନ୍ କରିଥିବା ବେଳେ ଯାହାକି ଆଲ୍ଟେରି ଖୋର୍ଜଙ୍କୁ ଶିକାର ଦେଇଥିଲେ।